ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ବର୍ତ୍ତମାନ ଏକ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି ଆର୍ଥିକ ସଙ୍କଟ ଯୋଗୁଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର କଭରେଜ ପ୍ରଭାବିତ ହୋଇଛି। ଶ୍ରୀଲଙ୍କାର ଦୁଇଟି ପ୍ରମୁଖ ଖବରକାଗଜ IPL ସମ୍ବନ୍ଧୀୟ ଖବର ପ୍ରକାଶ କରିବାରେ ଅସମର୍ଥ, କାରଣ ସେମାନେ ବର୍ତ୍ତମାନ ଦେଶବ୍ୟାପୀ ସଙ୍କଟ ଉପରେ କଭରେଜ କରୁଛନ୍ତି। ଆର୍ଥିକ ସଙ୍କଟ ଶ୍ରୀଲଙ୍କାବାସୀଙ୍କୁ ସୀମିତ କରିଦେଇଛି। IPL ଟୁର୍ଣ୍ଣାମେଣ୍ଟ ପ୍ରସାରଣ କରୁଥିବା ଚ୍ୟାନେଲଗୁଡ଼ିକୁ ଲୋକଙ୍କୁ ଛଟେଇ କରିବାକୁ ପଡ଼ିଛି, ତେଣୁ ସେମାନେ IPL ପ୍ରସାରଣ ବନ୍ଦ କରିଦେଇଛନ୍ତି। ଅନେକ ଶ୍ରୀଲଙ୍କା କ୍ରିକେଟ ପ୍ରଶଂସକ ଚାହୁଁଛନ୍ତି ଯେ IPL ଟେଲିକାଷ୍ଟ ହେଉ ଏବଂ ସ୍ଥାନୀୟ ଚ୍ୟାନେଲଗୁଡ଼ିକ ମଧ୍ୟ IPL ମ୍ୟାଚ୍ ଦେଖାଇବାକୁ ଚାହୁଁଛନ୍ତି, କିନ୍ତୁ ଆର୍ଥିକ ସଙ୍କଟର ପ୍ରଭାବ ଏତେ ଅଧିକ ଯେ IPL ପ୍ରସାରଣ ବନ୍ଦ ହୋଇଯାଇଛି। କାଗଜପତ୍ର ଅଭାବରୁ ଶ୍ରୀଲଙ୍କା ସରକାର ମଧ୍ୟ କିଛି ସପ୍ତାହ ପୂର୍ବରୁ ସ୍କୁଲ ପରୀକ୍ଷା ବନ୍ଦ କରିଦେଇଛନ୍ତି। ଅନେକ ଜଣାଶୁଣା ଶ୍ରୀଲଙ୍କା କ୍ରିକେଟରମାନେ IPLରେ ଖେଳୁଛନ୍ତି। ବର୍ତ୍ତମାନ ସିଜନରେ ଦୁଷ୍ମନ୍ତା ଚାମିରା, ଭାନୁକା ରାଜପକ୍ଷ, ମହେଶ ଥିକ୍ସନା, ୱାନିନ୍ଦୁ ହାସରାଙ୍ଗା, ଚମିକା କାରୁନାରତ୍ନେ ବିଭିନ୍ନ ଫ୍ରାଞ୍ଚାଇଜ ଦଳର ଅଂଶ ଅଟନ୍ତି। ମହିଳା ଜୟବର୍ଧନେ, କୁମାର ସାଙ୍ଗାକାରା ଏବଂ ଲାସିଥ ମଲିଙ୍ଗା ସ୍ପୋର୍ଟସ୍ ଷ୍ଟାଫ୍ ଭୂମିକାରେ ଅଛନ୍ତି।